ଜଗନ୍ନାଥଙ୍କ ପାଖରେ ମଣୋଇ ହେଉଥିବା ସ୍ୱତନ୍ତ୍ର 8 ପ୍ରକାରର ପଖାଳ। ଆସନ୍ତୁ ଜାଣିବା। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କହିଲେ ସେ ପଖାଳ କଂସାଙ୍କୁ ବୁଝାଏ। ଖାଲି ଓଡ଼ିଆ ନୁହେଁ, ଓଡ଼ିଆଙ୍କ ଆରାଧ୍ୟ ବଡ଼ ଠାକୁରଙ୍କର ମଧ୍ୟ ପ୍ରିୟ ହେଉଛି ପଖାଳ। ଜଗତର ନାଥ ମଧ୍ୟ ପଖାଳକୁ ଭାରି ଭଲ ପାଆନ୍ତି। ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରକାରର ପଖାଳ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ ତ ପୁଣି କେତେବେଳେ ଘିଅ। ଏଠାରେ ମହାପ୍ରଭୁଙ୍କ ଉପାସନାରେ କେବଳ ଅରୁଆ ପଖାଳ ହିଁ ଲାଗେ। ତେବେ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଣେଇ ହେଉଥିବା ଏହି ପଖାଳର ଅନେକ ନାଁ ରହିଛି। ସାଧାରଣରେ ଲୋକମାନେ ଦିନରେ ଏବଂ ରାତିରେ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ହିଁ ସ୍ୱତନ୍ତ୍ର ପଖାଳ ଭୋଗ ଗ୍ରହଣ କରିଥାନ୍ତି। ଆସନ୍ତୁ ଜାଣିବା ପ୍ରଥମେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ପଖାଳ ସବୁ କ'ଣ ଏବଂ ଏହି କ'ଣ ରହିଛି ଏହି ପଖାଳର ସ୍ୱତନ୍ତ୍ରତା। ସୁବାସ ପଖାଳ। ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇ ସାରିବା ପରେ ସେଥିରେ ପାଣି ମିଶିଥାଏ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ ଟା ଅଦା ଭଜା ଜିରା ପକାଇ ପ୍ରସାଦ ଭାବରେ ପରଷାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ ବୋଲି କୁହାଯାଏ। ଚୁପୁଡ଼ା ପଖାଳ। ରନ୍ଧା ହୋଇଥିବା ଅନ୍ନକୁ ପ୍ରଥମେ ଭଲ ଭାବେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା ଲୁଣ ଓ ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରଷି ଦିଆଯାଏ। ଅନ୍ନକୁ ଚୁପୁଡ଼ା ଯାଇଥିବାରୁ ଏହାକୁ ଚୁପୁଡ଼ା ପଖାଳ କୁହାଯାଏ। ପାଣି ପଖାଳ। ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ଏଥିରେ ଅନ୍ୟ କୌଣସି ପ୍ରକାରର ଦ୍ରବ୍ୟ ମିଶ୍ରଣ କରାଯାଇନଥାଏ, ଯାହାକି ହେଉଛି ପ୍ରତ୍ୟେକ ଓଡ଼ିଆ ଘରର ସାଧାରଣ ଖାଦ୍ୟ। ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପଖାଳ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ଅଧିକ ଥାଏ ଏବଂ ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଓ ଅଦା ପକାଇ ପ୍ରସ୍ତୁତ କରାଯାଇଥାଏ। ଦହି ପଖାଳ। ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧା ଯାଇଥିବା ମିଠା ପଖାଳ। ପାଣି ଏଥିରେ ଭଜା ଜିରା ଲୁଣ ଓ ଅଦା ଖଣ୍ଡ ପକାଇ ପରଷା ଯାଇଥାଏ। ମଲ୍ଲି ଫୁଲ ପଖାଳ। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏହାକୁ ସୁବାସିତ କରିବା ପାଇଁ ମଲ୍ଲି ଫୁଲ ଦେଇ ପରଷାଯାଏ। ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଏଠାରେ ମଲ୍ଲି ଫୁଲ ପଖାଳ ପରି ହିଁ ଏହି ପଖାଳ ପ୍ରସ୍ତୁତ ମଧ୍ୟ ସମାନ। ସୁବାସ ପଖାଳ ସହ ସମାନ ଥାଏ ଟଭା ପଖାଳ। ଘିଅ ପଖାଳ। ସାଧା ଅନ୍ନ ଲୁଣ ଅଦା ଖଣ୍ଡ ଦହି ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଏ, ଯାହାକୁ ଶ୍ରୀମନ୍ଦିର ପାରମ୍ପରିକ ପରିଭାଷାରେ ଘିଅ ପଖାଳ କୁହାଯାଏ। ବିଶେଷ କରି ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ବା ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଓ କଦଳୀ ଭଜା ଭୋଗ ଲାଗିଥାଏ। କେବଳ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷ ସମସ୍ତ ଦିବସରେ ଦାରୁଦିଅଙ୍କ ପାଖରେ ଆତ୍ମସନ୍ତୋଷ ପାଇଥାନ୍ତି। ଖରାଦିନେ ଜଗନ୍ନାଥଙ୍କ ପାଖରେ ଏଭଳି ସ୍ୱତନ୍ତ୍ର ପଖାଳ ଭୋଗ ଲାଗିଥାଏ। ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ଅବସରରେ ଦହି ପଖାଳ ମହଣି କରି ମଦନମୋହନ ଚାପ ଖେଳ ପାଇଁ ବାହାରନ୍ତି। ଖରାଦିନେ ଭକ୍ତମାନେ ମହାପ୍ରସାଦକୁ ପଖାଳ କରି ଖାଇବାର ଦେଖାଯାଏ। ପ୍ରତିଦିନ ସକାଳୁ ଶ୍ରୀମନ୍ଦିରରେ ଟଙ୍କ ତୋରାଣି ମିଳିଥାଏ, ଯାହା ମହାପ୍ରସାଦ ପଖାଳରୁ ପ୍ରସ୍ତୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଫ୍ରିଡମ୍ ଓଡ଼ିଶା।